ସେମାନେ ମଝି କାଟିବେ କାଇଁ ଆଗକୁ ପଳେଇ ଆସିବ ଚଲଉନା ଆମେ ପଟରେ ବସିବୁ। କାଲି ଏଡ଼େ ପ୍ରବଳ ବର୍ଷା ହେଇଛି। କାଲି ଆମ ଗାଁ ଭିତରେ ବର୍ଷା ଛକରେ ନଥିଲା। ତେରି ତେରି କି ହଲ କହୁନୁ ଲାଇଭ୍ ଆଣ୍ଡ ସବସ୍କ୍ରାଇବ୍। ଆପଣ କୁହନ୍ତୁ କହୁନଥିଲେ ଆପଣ କିଛି ସାଙ୍ଗମାନେ ଲାଇଭ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତାପରେ ଆଉ କଣ କରିବେ? ସେଇ ତ ଜୀବନ ଆଜ୍ଞା। ସକାଳୁ ଉଠୁଛି ଦେଖନ୍ତୁ ଏଇ ଚାଲିଛି ଶଗଡ଼ ଚାଲିଛି କ'ଣ କରିବା। ଭାଇମାନଙ୍କୁ ନେଇକି ତାଙ୍କ ଜାଗାକୁ ଛାଡ଼ିବା ଏଇଟା ଆମର ଧର୍ମ କର୍ମ। এই রোড বা গোপ ছকু সিধা সিধা গোপ ছকু নয় এই রোডটা। হ্যাঁ এই রাস্তাটা গেলে যাই সিধা বাহারি আছে হাই রোড বাহারি। অবশ্য এই নানি কথা বড় যার বাহাইছে গোপরে। ଝିଅକୁ ଆମର ଦେଖନ୍ତୁ ଥଣ୍ଡା ଧରିଛି ତେଣୁକରି କାଶ ହେଉଛି ଆଜ୍ଞା। କ'ଣ କରିବି ଛୋଟ ପିଲା ତ ଯାତ୍ରା ଦେଖିବା ପାଇଁ ଆସିଥିଲା। ବାପା ମା ତାକୁ ସେମିତି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧେଇ ନାହାନ୍ତି ସେମିତି ନେଇଯାଇଛି। ଜ୍ୟାକେଟ୍ ପିନ୍ଧିଥିଲା ଥଣ୍ଡା ଧରିଯାଇଛି ଆଜ୍ଞା। ଜ୍ୟାକେଟ୍ ପିନ୍ଧିଥିଲା ଟୋପି ପିନ୍ଧିଥିଲା। କରିବା ନାହିଁ ସେଥିପାଇଁ ମେଡ଼ିକାଲ ନେଇକି ଯାଉଛି ବର୍ତ୍ତମାନ। ଜନ୍ମରୁ ମୋର ତ ଗାଡ଼ିବାଲା ଦରକାର। ଗାଡ଼ିବାଲା ନାହିଁ ତ କିଛି ନାହିଁ। କୁହୁଡ଼ା ଜୋର ଚାଲିଛି ବୋଲି ସେଇଥିପାଇଁ ଥଣ୍ଡା ଧରିଛି। ଆଜ୍ଞା ଦେଖନ୍ତୁ ରୋଡ଼ରେ ଗାଡ଼ି ତ ଚାଲିଛି କେତେ ରକମ ଭାଇମାନେ କେତେ ରକମ ଗାଡ଼ି ଚଲାଚଲ ଆପଣ ଟିକେ ଦେଖନ୍ତୁ ଧ୍ୟାନ ଦେଇକି ଦେଖନ୍ତୁ। ଧ୍ୟାନ ଦିଅନ୍ତୁ। ଗାଡ଼ି ହେଇକି ମାନେ ଆକ୍ସିଡେଣ୍ଟ ହବନି କାହିଁକି ଅଟୋମେଟିକ୍ ହବ। ମାନେ ମୋ ଜୀବନ ପଳେଇବ କେତେବେଳେ ସିଏ ଜାଣିପାରିବେ। ପିଲାଙ୍କୁ ମୋର ଏତିକି ଅନୁରୋଧ ମୁଁ ଗୋଟେ ଡ୍ରାଇଭର ଭାଇ କହୁଛି ଆଜ୍ଞା ତ ଆପଣମାନେ ଯେଉଁ ରାସ୍ତାରେ ଗାଡ଼ି ଚଲାଉଛନ୍ତି କିମ୍ବା ଚାଲୁଛନ୍ତି କିମ୍ବା ସାଇକେଲ ଚଲାଉଛନ୍ତି କିମ୍ବା ତ ଆପଣମାନେ ଠିକ୍ ଲାଇନ୍ରେ ଚାଲନ୍ତୁ। ଧାଡ଼ି ହେଇକି ଯୋଡ଼ି ହେଇକି ଚାଲନ୍ତୁ ନାହିଁ। ପରିବା ହାଟ ଦେଖନ୍ତୁ ଲାଗିଛି ଆଜ୍ଞା ରୋଡ଼ରେ ବାହାରିଲେ ଆକ୍ସିଡେଣ୍ଟ ହେବାଟା ଥାଏ। ପରିବା ଦୋକାନ ବି ଆଜିକାଲି ରୋଡ଼ ଉପରେ ହାଟ ଲଗେଇଲେଣି। ପ୍ରଶାସନ ଏଠି ଦାୟୀ କାହିଁକିନା ପ୍ରଶାସନ ଚାହିଁଲେ ତାଙ୍କ ପାଇଁ ଗୋଟେ ମାର୍କେଟ ବିଲ୍ଡିଂ ଏବଂ ପରିବା ହାଟ ଗୋଟେ କରିପାରିବେ। କେତେ କୋଟି କୋଟି ଟଙ୍କା ହେଉଛି ଆଜ୍ଞା ତ ସବୁ ଖାଇଯାଉଛନ୍ତି କ'ଣ ପାଇଁ? ସେ ସ୍ୱାର୍ଥପର କାହିଁକି ନିଃସ୍ୱାର୍ଥପରରେ କାମ କରୁନାହାନ୍ତି। ରୋଡ଼ ସପୋର୍ଟ କରୁଛନ୍ତି ଆମେ ତମ ଗାଁ ପାଇଁ ଭଲ କାମ କରୁଛୁ। କିଛି କାମ ନାହିଁ ଆଜ୍ଞା। ଫୁଟପାଥ ନାହିଁ ରୋଡ଼ ଦେଖନ୍ତୁ ଫୁଟପାଥ ନାହିଁ ଏଇଟା ଗୋଟେ ରୋଡ଼। ମେଣ୍ଢା ଆଜ୍ଞା ଦେଖନ୍ତୁ ରୋଡ଼ ଗୋଟେ ଲେବୁଲ ନାହିଁ। ଗୋଟେ ପେସେଣ୍ଟ ନେଇକି ମୁଁ ଯାଉଛି ଗାଡ଼ି ଖାଲି ଧଡ଼ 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 ହଉଛି କ'ଣ ପାଇଁ? ଦେଖୁ ଦେଖୁ ଆସି ଆମେ ପହଞ୍ଚିଗଲେ ପଟ୍ଟାମୁଣ୍ଡାଇ।
କଦଳୀ କେତେ ଟଙ୍କା ଡଜନ? 40 ଟଙ୍କା 50 ଟଙ୍କା ଡଜନ। 40 ଟଙ୍କା 50 ଟଙ୍କା। ଏଇ କଦଳୀ କେତେ ଟଙ୍କା? ଏଇଟା କେତେ ଟଙ୍କା? ସେଟା 50 ଟଙ୍କା ଦେଉଛି। 40 ଟଙ୍କା 40 ଟଙ୍କା ପୁଣି କିଏ? ଡଜନ ବା 40 ସେ ଅଧିକା ଅଛି। ଓହୋ ହେଲା ବୁଝିପାରିଲ 50 ଟଙ୍କା ଦେଉଛି। ଆଉ ଦଉନା କାଟି ଦଉନା ସେଇଟା। Traffic jam, ସକାଳୁ ସକାଳୁ traffic jam। ଏବେ ଆସିଛି ଆମର ଅଭିରାମ ସବୁ ମହୁଲିଆ ହବ ମହୁଲିଆ ପରେ ଭୋପାଳ ହବ। ହାଇ ଫ୍ରେଣ୍ଡସ୍ ପହଞ୍ଚିଗଲୁ ଆଜି ଆମେ ଆମର ଗନ୍ତବ୍ୟସ୍ଥଳୀରେ। देखो झिली देखो झिली पानी ସୁନ୍ଦର ଝରଣା ଆମ ଡ୍ରାଇଭର ଭାଇ କହିଲେ ଏଠି ଗାଧେଇବ ଯାଇକି ଝରଣାରେ। ଯାଆନ୍ତୁ ବନ୍ଧୁମାନେ ସାଙ୍ଗମାନେ ଆଉ ଓ ଗୁଡ଼ା ଠାକୁ ଗୁଡ଼ା ସୁନ୍ଦର ମୂର୍ତ୍ତି आउटर नमो ठाकुर आउटर नमो चलो आउटर ठाकुर सिटी सिटी आउटर ठाकुर हो एठी ए सेट नमो साइड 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 चलो भीतर चलो चलो भीतर चलो मेला
ଆଉ ଥରେ ନମ ହଉନି ମୁଣ୍ଡିଆ ମାର ମୁଣ୍ଡିଆ ମାର ପ୍ରଭୁ ଏ ଭାଇମାନଙ୍କର ଏ ମା ମାନଙ୍କର ମଙ୍ଗଳ ହଉ ପ୍ରଭୁ। ମାଙ୍କର ବହୁତ କୃପା। ବାଟରେ ଯୋଉ ଗାଡ଼ି ବାଲା ଯିବେ ମାଙ୍କ ପାଖରେ ଯାହାହେଲେ ରହିବେ। ମାଙ୍କର ବହୁତ କୃପା। ଆଜ୍ଞା କରିବେ ମାଙ୍କ ପ୍ରସାଦ ଟିକେ ପାଇବେ ଟଙ୍କା ଟିକେ ଦେଇକି ମାଙ୍କୁ ଗାଡ଼ି ବାଲା ଯିବେ ସବୁ ଗାଡ଼ି ବାଲାଙ୍କୁ ଅନୁରୋଧ। ଧନ୍ୟବାଦ ଭାଇ ଧନ୍ୟବାଦ। କ'ଣ ବଜରଙ୍ଗ ବାଲି हनुमान ज्ञान गुण सागर जय कपीष्टि जगत राम दूत राम अंजनी पुत्र पवन सुत महावीर विक्रम बजरंग तुमति निवार संकि जय हनुमान जय बजरंग बाली। हमर सेल्फी स्टार्ट है ये देखो सेल्फी कोई नहीं सेल्फी स्टार्ट कर दे चलो आसतु पत्थर गणी ठाकुर देखु भाई मैंने सुंदर दृश्य। आपणठू कम है चलो चलो कौन है हाँ मम्मी दे मम्मी नना दे देख हाँ चलो ये गछ पूरा खाली पतर झड़ा दे यहाँ हूँ मानसिक मानसिक कपड़ा बांधे शंखा भी बांधे नाली शंखा नाली छिट हाँ एड्रेस देखो जो भाई मैंने आसवे जो भाई मैंने आसवा चाहते ये एड्रेस रे आसी परिबे ये गाड़ी की भी कांटेक्ट करि परिबे ये मोना प्रमोद विश्वास 50 देवनाथ गाँव 9937627788 जय जगन्नाथ धन्यवाद जय जगन्नाथ जय जगन्नाथ जय जय बंदर पळेला रे जय श्री राम जय श्री राम बस्ती है छोटा मांकड़ बिलर केते पानी है कल रात वर्षा दो ताला घर बढ़िया जगह जापर फैब्रिकेशन हारमोनियम लॉन्च टाइम आप जय जगन्नाथ ଯାଇଥିଲି କେନ୍ଦ୍ରାପଡ଼ା ମେଡ଼ିକାଲ ଆସି କମ୍ ନିରାମିଷ ହୋଟେଲ ଆଣ୍ଡ ସୁଇଟ୍ ଖାଇବାକୁ ଶୁଦ୍ଧ ନିରାମିଷ ତ ଆମର ପରିବାର ଜଣେ ଡ୍ରାଇଭର ଖାଇବ ସାଙ୍ଗ ତାଙ୍କ ଥାଳି हाँ जय 50 जन
ଏଠି ଗଲା ଖାଇବା ଶୁଦ୍ଧ ନିରାମିଷ ହୋଟେଲରେ ଭାତ ଡାଲି ଗଲା ଛତୁ ମାଙ୍କର ପନିର ଏଠି ଛତୁ ଏଠି ଛତୁ ନା ଏଇ ଛଅଟା ଆଉ କ'ଣ ଆମର କିଛି ନାହିଁ ଭୋକ ହେଲାଣି ବା ଆଉ କିଛି ନାହିଁ ଆମର ସେଇ କଥା ପାଟି କରୁନି ଆପଣ କାହାକୁ ଲୁଣ ପାଣି ହେଇଗଲାଣି ଗୋଟେ ଗୋଟେ ଆଉଛି ଆଉ ଖା ଖା এটা হচ্ছে কোবি রসা ଜାଗା ହବ ନା ସବୁ ଏଠି ଦେଲେ ଆପଣମାନେ ଲାଇକ୍ ଏବଂ ସେୟାର କରିବେ ଖଟା चालका खटा माने वो खटा जिसको कहती এটা ও हाँ उसके अंदर भी कुछ छेना डाला है मतलब नड़िया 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 मतलब নারিয়েল নারিয়েল খাইসারি দেখাবা বজরংবলী आदर्श विद्यालय हेलो है सांग मैंने गुड इवनिंग देखो आज्ञा बर्तमान आम पहुँची जाइछु पेंट बेलाभूमि आमर ये चली इको रिट्रीट सैला तो संडे आउ कौन फाइनल अच्छे नेक्स्ट संडे पूरा फाइनल धार्य हाँ सब पिला सब पिला सब पिला सब पिला पेंठ बेलाभूमि रे